ପାହାନଗା ରେଳ ଦୁର୍ଘଟଣାର କାରଣକୁ ନେଇ କମିଶନ ଅଫ୍ ରେଲୱେ ସେଫ୍ଟି ସିଆର୍ଏସ୍ ଯେ ତଦନ୍ତ ରିପୋର୍ଟ ଦେଇଛନ୍ତି ସେଥିରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଦୁର୍ଘଟଣାର କାରଣ ପଛରେ ସିଗ୍ନାଲ୍ ତ୍ରୁଟି ପ୍ରମୁଖ କାରଣ। ରିପୋର୍ଟରେ ଦର୍ଶାଯାଇଛି କ୍ରସ୍ଓଭର ପଏଣ୍ଟରେ ସିଗ୍ନାଲ୍ରେ ଅସ୍ୱାଭାବିକତା ଦେଖାଦେଇଥିଲା, ଅର୍ଥାତ୍ କମାଣ୍ଡ ଦିଆଯିବାର 37 ସେକେଣ୍ଡ ପରେ ସିଗ୍ନାଲ୍ ଆସୁଥିଲା। ନର୍ମାଲ୍ରୁ ରିଭର୍ସ ସିଗ୍ନାଲ୍ ହେବା ପାଇଁ ଲାଗୁଥିଲା 14 ସେକେଣ୍ଡ, କିନ୍ତୁ ରିଭର୍ସରୁ ନର୍ମାଲ୍ ହେବାକୁ 37 ସେକେଣ୍ଡ ଲାଗୁଥିଲା, ଯାହା ଅତ୍ୟନ୍ତ ଅସ୍ୱାଭାବିକ ବ୍ୟବଧାନ ବୋଲି କମିଶନ ତାଙ୍କ ରିପୋର୍ଟରେ କହିଛନ୍ତି। ସିଗ୍ନାଲ୍ରେ ଏହି ବିଳମ୍ବ ସମ୍ପର୍କରେ ଷ୍ଟେସନ୍ ମାଷ୍ଟର ଜାଣିଥିଲେ ବି ସିଗ୍ନାଲ୍ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗକୁ ଜଣାଇ ନଥିଲେ। ସିଆର୍ଏସ୍ ରିପୋର୍ଟରେ ଅତି ସ୍ୱଷ୍ଟ ଭାବେ କୁହାଯାଇଛି ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ି ସହ କରମଣ୍ଡଳ ଏକ୍ସପ୍ରେସ୍ରେ ସିଧାସଳଖ ପିଟି ହୋଇଥିଲା, ଅର୍ଥାତ୍ ଧକ୍କା ହେବା ପୂର୍ବରୁ କରମଣ୍ଡଳ ଲାଇନ୍ଚ୍ୟୁତ ହୋଇନଥିଲା। ଏଥିରୁ ବୁଝାପଡ଼ୁଛି ଯେ ରେଲୱେ ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା କିମ୍ବା ଟ୍ରେନ୍ର ବଗି ଅନ୍ୟ ଯନ୍ତ୍ରାଂଶରେ ତ୍ରୁଟି ନଥିଲା। ସିଆର୍ଏସ୍ ତଦନ୍ତ ରିପୋର୍ଟର ତର୍ଜମା କଲେ ଅତ୍ୟନ୍ତ ସ୍ୱଷ୍ଟ ଯେ ବାହାନଗା ଦୁର୍ଘଟଣା ପଛରେ ଗୁରୁତର ମନୁଷ୍ୟକୃତ ତ୍ରୁଟି ରହିଛି। କିଛି ରେଳ ଅଧିକାରୀଙ୍କ ଅବହେଳା ଖାମଖିଆଲି କାର୍ଯ୍ୟ ଯୋଗୁଁ ଏତେ ବଡ଼ ଘଟଣା ଘଟିଗଲା, 290ରୁ ଅଧିକ ଲୋକଙ୍କ ଜୀବନ ଚାଲିଗଲା। ଏବେ ଅପେକ୍ଷା ରହିଛି ସିବିଆଇ ତା'ର ତଦନ୍ତ ରିପୋର୍ଟରେ ଦୁର୍ଘଟଣା ପାଇଁ ନିର୍ଦ୍ଦିଷ୍ଟ ଭାବେ କାହାକୁ ଦାୟୀ କରୁଛି। ସିବିଆଇ ତଦନ୍ତ ଜାରି ରହିଥିବାରୁ ସିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ କରାଯାଇନି। ଶିକାରୀଙ୍କ କବ୍ଜାରେ ଶିମିଳିପାଳ ଜାତୀୟ ଉଦ୍ୟାନ। ଗଲା ମାସରେ ଜଣେ ଫରେଷ୍ଟରରୁ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା ପରେ ଭୟରେ ଜଙ୍ଗଲ ମାଡ଼ୁନାହାନ୍ତି ବନ କର୍ମଚାରୀ। ଅଭୟାରଣ୍ୟ ଭିତରେ ଚାଲୁଥିଲା ଚୋରା ବନ୍ଧୁକ କାରଖାନା। ବେଜିଡିଆ ଗାଁରୁ କିଛି ବନ୍ଧୁକ, ତିଆରି ସାମଗ୍ରୀ, ହୋଲ୍ଡିଂ ମେସିନ୍ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ୍। ମହୁଲଡିହାର ଜିତୁ ଲୋହାରକୁ ଗିରଫ କରାଯାଇଛି। ଶିକାରୀ ଓ ବନ୍ଧୁକ ବେପାରୀଙ୍କୁ ଆତ୍ମସମର୍ପଣ ପାଇଁ ଚେତାବନୀ ଦେଇଛନ୍ତି ଏସ୍ପି ବାତୁଲା ଗଙ୍ଗାଧର। ବନ କର୍ମଚାରୀ ସମୂହ ଛୁଟିରେ ଥିବାରୁ ଶିମିଳିପାଳର ସୁରକ୍ଷା ପାଇଁ ଅନ୍ୟ ବନାଞ୍ଚଳରୁ 150 ବନ କର୍ମଚାରୀଙ୍କୁ ଶିମିଳିପାଳ ଡକାଯାଇଥିବା ଏସ୍ପି କହିଛନ୍ତି। ସୁରକ୍ଷା ଦାବିରେ ଗତ 23 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଅଣଗେଜେଟେଡ୍ ବନ ସେବା କର୍ମଚାରୀ ସଂଘ। ଏଥିରେ ସାମିଲ ହୋଇଛନ୍ତି ଶିମିଳିପାଳର 250ରୁ ଅଧିକ ବନ କର୍ମଚାରୀ। ଜୁଲାଇ 1ରୁ 7 ଦଫା ଦାବି ନେଇ 1000ରୁ ଅଧିକ ସବୁଜ ବାହିନୀର ସଦସ୍ୟ ସମୂହ ଛୁଟିରେ ଚାଲିଯିବା ପରେ ଆହୁରି ଜଟିଳ ହୋଇଛି ସ୍ଥିତି। ଶିମିଳିପାଳ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଦେଶ 2024 ଆକ୍ସନ ମୋଡ୍ରେ ବିଜେଡି ନବୀନ ନିବାସରେ ଦଳର ରୁଦ୍ଧ ଦ୍ୱାରା ବୈଠକ। ବରିଷ୍ଠ ନେତା ପର୍ଯ୍ୟବେକ୍ଷକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋମବାର ବୈଠକରେ ଦଳର ସାର୍ବଜନୀନ ସ୍ଥିତି ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ନିୟମିତ ବ୍ୟବଧାନରେ ବୈଠକ ବସୁଥିଲେ ବି ନିର୍ବାଚନ ପୂର୍ବରୁ ଏହା କୋର୍ କମିଟି ବୈଠକର ଗୁରୁତ୍ୱ ରହୁଛି। ନିର୍ବାଚନର ପୂର୍ବରୁ ଭୋଟରଙ୍କ ମୁଡ୍ ଉପରେ ଦଳର ଫୋକସ, ସେଥିପାଇଁ ନିର୍ବାଚନ ମଣ୍ଡଳୀରେ ଦଳ ଓ ସରକାରଙ୍କ ପ୍ରତି ଲୋକଙ୍କ ଆଭିମୁଖ୍ୟ ନେଇ ସଂଗ୍ରହ କରାଯାଉଛି ଫିଡ୍ବ୍ୟାକ୍। ସ୍ଥାନୀୟ ଜନପ୍ରତିନିଧିଙ୍କୁ ନେଇ ଲୋକ କେତେ ସନ୍ତୁଷ୍ଟ, ସେ ନେଇ ପର୍ଯ୍ୟବେକ୍ଷକଙ୍କଠାରୁ ମତାମତ ନେଉଛନ୍ତି ସୁପ୍ରିମୋ। ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ରୂପାୟନ, ଦଳର ସାଂଗଠନିକ ସ୍ଥିତି, ଆଗାମୀ ଦିନର ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ଆସନ୍ତା 6 ତାରିଖରେ ବିଜେଡି ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, 14ରେ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ। ନିର୍ବାଚନୀ ବର୍ଷ ତେଣୁ ଯୁବ ଓ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବେଶ୍ ଗୁରୁତ୍ୱ ରଖୁଛି। ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। 6 ତାରିଖ ବୈଠକରେ ଗୁରୁମନ୍ତ୍ର ଦେବେ ନବୀନ। ଗୋଟିଏ ପଟେ ଦଳର ସାଙ୍ଗଠନିକ ପ୍ରସ୍ତୁତି ଜୋରଦାର, ଅନ୍ୟପଟେ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ନବୀନ। ଦଳର ଆଭ୍ୟନ୍ତରୀଣ ସର୍ଭେରେ ଭଲ ରିପୋର୍ଟ ଆସିଥିବା ବିଧାୟକଙ୍କୁ ଗ୍ରୀନ୍ ସିଗ୍ନାଲ୍ ଦେଇ କାମ ଆରମ୍ଭ ପାଇଁ ପରାମର୍ଶ ଦିଆଯାଇଛି। ସବୁ ନିର୍ବାଚନ ମଣ୍ଡଳୀ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସୁପ୍ରିମୋ। ସପ୍ତାହ ଭିତରେ ପୁନର୍ବାର ସମସ୍ତ ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକଙ୍କ ସହ ସିଧାସଳଖ ଆଲୋଚନା କରିବେ ସୁପ୍ରିମୋ। ସୁବର୍ଣ୍ଣପୁର ଜିଲ୍ଲାକୁ 5G ସଚିବଙ୍କ ମାରାଥନ ଗସ୍ତ। ମଙ୍ଗଳବାର 5G ସଚିବ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପାତାଳି ଶ୍ରୀକ୍ଷେତ୍ରରେ ପହଞ୍ଚି ଛଲିଆ ପାହାଡ଼ରେ 3 ଠାକୁରଙ୍କ ଦର୍ଶନ କରିଥିଲେ। ପାତାଳି ଶ୍ରୀକ୍ଷେତ୍ର ଟ୍ରଷ୍ଟ କର୍ମକର୍ତ୍ତାଙ୍କ ସହ ପୀଠର ବିକାଶ ନେଇ ଆଲୋଚନା କରିଥିଲେ। ପୀଠର ଉନ୍ନତି କରାଯିବା ପାଇଁ 5G ସଚିବ ବିକେ ପାଣ୍ଡିଆନ ପ୍ରତିଶ୍ରତି ଦେଇଥିଲେ। ତା ସହିତ ଜିଲ୍ଲାର ସବୁ ହାଇସ୍କୁଲ, ଯୁକ୍ତ 2 ବିଦ୍ୟାଳୟକୁ 5G କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ଘୋଷଣା କରିଛନ୍ତି 5G ସଚିବ। ଚଢ଼େଇ ପଙ୍କରେ କାର୍ଯ୍ୟକାରୀ ହେଉଥିବା ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ବୁଲି ଦେଖିଥିଲେ ସଚିବ। ସେଠାରୁ ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ବିନିକା ପାପକ୍ଷ ଘଟ ବି ଯାଇଥିଲେ। 5G ସଚିବ କହିଥିଲେ ସେ ବିନିକାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହ ସେଠି ଆଲୋଚନା କରିଥିଲେ 5G ସଚିବ। ପାପକ୍ଷୟ ଘାଟ ବୁଲି ଦେଖିବା ସହ ବିକାଶ ପାଇଁ କଥା ଦେଇଥିଲେ 5G ସଚିବ।
बांसुणी मेगा पाइप जल जोगाण प्रकल्प समीक्षा करते सुवर्णपुर रामेश्वर स्टाडियम मिशन शक्ति ग्रुप सह आलोचना पर इंडोर स्टाडियम कलेज छात्र छात्री सहित भाव विनिमय करते रामेश्वर घाट में महानदी में प्रस्तावित जलसंचय प्रकल्प बुली देखते इष्टदेवी सुरेश्वरी दर्शन करते फाइव टी सचिव श्रीमंदिर को लक्ष लक्ष भक्त आसुले भी बढ़ु दान दक्षिणा परिमाण आ भक्तों भावना को नहीं महाप्रभु ना ठके आरंभ कर सक्रिय संस्था रथजात्रा बेले उत्सव आप मध्यम संस्था अनलाइन दान आदाय कर ठके एक ठके संस्था मुंबईर सालिग्राम जिला आरंभ कर ठके राज्य किंवा देश भितर नुहे विदेश चली ठके डलारे भक्तों ठुनिया जा दक्षिणा श्रीजगन्नाथ मंदिर में सिद्ध पूजा शालग्राम पूजा भली पूजा कराइबा भक्तों सहित खेला जाउछि सालिग्राम शिला नामक वेबसाइट रे महाप्रभु ना चली ऑनलाइन ठके श्रीमंदिर में ब्राह्मण भोजन करार ना आदाय हो टा और डिस्काउंट भी दि जा पूजा को वीडियो रे देखा प्रतिश्रुति मिलू पुरी श्रीमंदिर सेवायत सोमनाथ कुटिया एने आप कर्मकर्ता सहित कथा बेले फेक जमापड़ विरुद्ध में से आईन आश्रय ने पूर्व उत्सव विरोध में आ ठकईर पर्दाफाश पर श्रीमंदिर प्रशासन पक्ष सिंहद्वार थाना मामला रुजु होता झाड़ा श्रावण में निदाघर खोला कलबल करुछि खरा सह गुळगुळी दिन सहित राति भी सामान स्थिति गत पांच दिन हेलू दुर्बल रही राज्य में दक्षिण पश्चिम मौसुमी वायु तेणु तापमात्रा कमी तापमात्रा जो भाव में बर्तन अधिक रही आर्द्रता अधिक रही चलित सामुद्रिक तापमात्रा रेकर्ड कर राज्य में जून पहलू चार जुलाई मध्य 171.7 मिलीमिटर वर्षा रेकर्ड हो किंतु वर्षा होगा कथा 247.4 मिलीमिटर किंतु 31% वर्षा कम हो श्रावण मसरे मौसुमी जो दिनक 11 मिलीमिटर वर्षा परिवर्तन हो 1.1 मिलीमिटर वर्षा आसंता तीन दिन वर्षार विशेष प्रभाव ना 9 तारीख बेलू ओडिशा उपकूल एक घूर्णिवल सृष्टि हो जहां राज्य में वर्षा कराई पारे बोली विशेषज्ञ कहते आंचलिक पानीपाग विभाग कह कथा आसंता 24 घंटा पर राज्य में पानीपागर चित्र बदल स्वाभाविक स्थिति को फेर मौसुमी दक्षिण ओडिशार किसी जिले में प्रबल वर्षा हो पारे 6 तारीख में विस्तृत वर्षा संभावना रही अति प्रबल वर्षा नहीं मध्य किसी जिले में पूर्वानुमान आमेरिका मतिर खलिस्तानी सान फ्रांसिस्कोर दूतावास लगे निया विलंबित राति निया लगा दृश्य सीसीटीवि कैद हो भारत विरोध में वीडियो जारी कर गोटाए 2:30 मध्य घटना घटी यह आक्रमण एक योजनाबद्ध आक्रमण जमापड़ आमेरिका भारत राष्ट्रदूत को धमक तरनजीत सिंह साधु को धमक मिली आमेरिका मार्च पर आक्रमण द्वितीय घटना मार्च में भी भारतीय दूतावास को टार्गेट करते खलिस्तानी सान फ्रांसिस्को आक्रमण को आमेरिका निंदा करता बेले तदंत आरंभ कर एनआईए कानाडे मध्य भारत विरोधी खलिस्तानी गतिविधि बढ़ुच्च कानाडे रोकवा भारत कूटनीतिज्ञों विरोध में विभिन्न प्रचारपत्र मध्यम धमक चमक देवा आरंभ कर भारत क्षुब्ध अच्छे नुआदिल्ली में कानाडार हाइकमिशनर को समन कर भारत हरदीप सिंह निजर मृत्यु पर खलिस्तानी अधिक हिंसा होती कानाडा ऑस्ट्रेलिया रे विभिन्न पोस्टर द्वारा भारतीय कूटनीतिज्ञ को धमकाउं ए संपर्क में भारतीय कर्तृपक्ष कठोर कार्यानुष्ठान ने परामर्श दे ओडिशा पई भल खबर 31 वर्ष पर जातीय दल रे खेलिबे जणे ओडिया 31 वर्ष पर जातीय पुरुष भलीबल दल रे स्थान पाइछन्ति जगतसिंहपुर राहुल पारिक किट विजु पट्टनायक इंडोर स्टेडियम रे 24 जणे संभावित दल रे पुरुष दल रे प्रशिक्षण चलीथिला तापर चूड़ांत भारतीय दल घोषणा करिछि भारतीय भलीबल महासंघ प्रिंस को अधिनायकत्व रे घोषित दल रे स्थान पाइछन्ति राहुल एहि दल आज चाइनीज ताइपे गस्त करिवो आसंता 18 8-15 तारीख पर्यंत एबीसी पुरुष चैलेंजर कप प्रतियोगिता रे भाग नेबो टीम